ଆରେ ନେନା ଝିଅ, ତୁ ଏସବୁ କ'ଣ ବନେଇଛୁ? ତୁ ପୁଣି ଥରେ ରୁଟି ସାଙ୍ଗରେ ଆଚାର ଆଉ ଚଟୁଣି ବନେଇଛୁ? ଫ୍ରିଜରେ ପନିପରିବା ରଖିଥିଲି, ତୁ କ'ଣ ପାଇଁ ତରକାରୀ ବନେଇଲୁ ନାହିଁ? ନେନା କହିଲା, ମା, ମୁଁ ଯାହା ବନେଇଛି ତାହା ଖାଇଦିଅ, ଆଉ ତୁମେ ତ ଜାଣିଛ, ପ୍ରଥମେ ପନିପରିବା ଗୁଡ଼ିକୁ କାଟିବା, ତାପରେ ଧୋଇବା, ଆଉ ତାପରେ ଗ୍ୟାସ୍ ଅନ୍ କରି ରୋଷେଇ କରିବା। ଏତେ କାମ ମୋ ଦ୍ୱାରା ହୋଇପାରିବନି ମା। ଆରେ କାଲି ଯଦି ତୁ ତୋ ଶାଶୁଘରକୁ ଯିବୁ, ତ ସେଠି କ'ଣ ଏମିତି ରୁଟି ସାଙ୍ଗରେ ଚଟୁଣି ବନେଇକି ଦେବୁ କି? ନେନା କହିଲା, ଆରେ ମା, ତୁମେ ସବୁବେଳେ ଏମିତି କାହିଁକି କହୁଛ? ଆଉ ହଁ, ଯଦି ତୁମେ ମୋ ପାଇଁ ପ୍ରସ୍ତାବ ଖୋଜୁଛ, ତାହେଲେ ତ ବଡ଼ ବଡ଼ ପ୍ରସ୍ତାବ ଦେଖ, ଯେମିତି ତାଙ୍କ ଘରେ ଚାକର ବାକର ଥିବେ, ଆଉ ମୋତେ ଖାଇବା ବନେଇବା ପାଇଁ ଅସୁବିଧା ହେବ ନାହିଁ। ଏମିତି କିଛି ସମୟ ଗଲା ପରେ ନେନା ପାଇଁ ଗୋଟିଏ ବଡ଼ ଘର ପ୍ରସ୍ତାବ ଆସିଲା, ଆଉ ସେମାନଙ୍କର ପରିବାର ଲୋକ ମଧ୍ୟ ରାଜି ହେଲେ, ଆଉ ସେମାନଙ୍କର ବାହାଘର ହେଲା, ଆଉ ନେନା ତା ଶ୍ୱଶୁର ଘରକୁ ଆସିଗଲା। ଆଉ ବାହାଘରର ପ୍ରଥମ ଦିନରେ ତାର ଶ୍ୱଶୁର ଘର ରୋଷେଇ ଘରକୁ ଗଲା, ଆଉ ସେଠି ଚାରିଥାକ ଚୁଲା ଥିବା ଗ୍ୟାସ୍କୁ ଦେଖି ସେ ଚମକି ପଡ଼ିଲା, ଆଉ କହିଲା, ହେ ରାମ, ଏତେ ବଡ଼ ଗ୍ୟାସ୍ ଚୁଲା, ମୋର କ'ଣ ଗଲା? ଏତେ ବଡ଼ ହେଲେ ଆଉ ଏମିତିରେ ତ ଭଲ କଥା, ରୋଷେଇ ଜଲ୍ଦି ହେବ। ଆଉ ତାପରେ ସେ ଭାବି ଭାବି ତରକାରୀ କରେ। ନେନା କହେ, ପୁରୀ ତରକାରୀ ହାଲୁଆ ରାଇତା ସବୁ ତିଆରି ହୋଇଗଲା, ଆଉ ଏହା ଦେଖିକି ମୋ ହାତ ରନ୍ଧା ରୋଷେଇକୁ ସମସ୍ତେ ପ୍ରଶଂସା କରିବେ। ଆଉ ଠିକ୍ ସେତିକି ବେଳେ ନେନାର ନଣନ୍ଦ ଅନିତା ଆଉ ବଡ଼ ଭାଉଜ ଡିମ୍ପଲ ସେଠାକୁ ଆସିଲେ। ଡିମ୍ପଲ କହିଲା, ଆରେ ବାହ, ବାସ୍ନା ତ ଭଲ ଆସୁଛି, ଆଉ ଏ କ'ଣ ରୋଷେଇ ଅଧା ତିଆରି କରିଛ? ନେନା କହିଲା, ନାଇଁ ଦିଦି, ମୁଁ ତ ଆଳୁ କୋବି ହାଲୁଆ ସବୁ ତିଆରି କରିଛି। ଡିମ୍ପଲ କହିଲା, ଆରେ ତୁମେ ବୋଧ ହୁଏ ଜାଣିନ, ତୁମେ ନୂଆ ଆସିଛ ନା ସେଥିପାଇଁ। ଏଇଠି ଖାଇବାର ଗୋଟେ ତରକାରୀ ନୁହଁ, ଦଶ ପ୍ରକାରର ତରକାରୀ ବନାଯାଏ, ଆଉ ନିଜ ନିଜ ପସନ୍ଦର। ନେନା କହିଲା, ଓହୋ, ସେଥିପାଇଁ ବଡ଼ ଗ୍ୟାସ୍ ରଖିଛ? ଡିମ୍ପଲ କହିଲା, କ'ଣ ହେଲା, ମୋ କଥାରେ ଏମିତି ଚମକି ପଡ଼ିଲ? ସତେ ଯେମିତି ଶହେ ତରକାରୀ ବନେଇବା ପାଇଁ କହିଲି, ଆଉ ହଁ, ଏଠି ସମସ୍ତଙ୍କ ପାଇଁ ମନପସନ୍ଦର ତରକାରୀ ବନାଯାଏ, ଆଉ ଆଜି ଯଦି ଗୋଟେ ତରକାରୀ କରିଛ, ତାହେଲେ କିଛି ଲୋକ ଭୋକରେ ରହିବେ ଆଉ। ଅନିତା କହିଲା, ହଁ ଭାଉଜ, ଆଉ ଆଜି ତୁମେ ଘରର ପରମ୍ପରାକୁ ଆଗକୁ ବଢ଼ାଅ, ଆଉ ତାପରେ ଆମ ସମସ୍ତଙ୍କୁ ଖାଇବା ପାଇଁ ଡାକିବ। ବିଚାରି ନେଇନାର ମନ ଦୁଃଖ ହେଲା, ଆଉ ଭାବିଲା, ଚାଲ ନେଇନା, ଆଉ ତୋତେ ଏବେ ତରକାରୀ ବନେଇବାକୁ ପଡ଼ିବ। ଆରେ ଏତେ ସାରା ଖାଇବା ତ ମୁଁ ବାହାଘରରେ ବନେଇ ନଥିଲେ। ପୁଣି କିଛି ସମୟ ଗଲା ପରେ ସମସ୍ତେ ଖାଇବା ପାଇଁ ଆସିଲେ, ଆଉ ତାର ହାତରନ୍ଧା ଖାଇବା ଖାଇ ସମସ୍ତେ ଖୁବ୍ ପ୍ରଶଂସା କଲେ। ଆରେ ବାଃ, କମାଲର ରୋଷେଇ କରିଛ ବହୁ। ସତରେ ସାନ ବହୁ, ବହୁତ ବଢ଼ିଆ ରୋଷେଇ କରିଛୁ, ଆଉ ତୁମ ହାତରେ ବୋଧହୁଏ ଯାଦୁ ଅଛି, ଆଉ ଏବେ ସବୁଦିନ ତୁମେ ଏମିତି ଦଶଟି ତରକାରୀ ବନେଇବ। ନେଇନା ମନେ ମନେ ଭାବିଲା, ମୁଁ ଫସିଗଲି କେଉଁଠି, ଆଉ ମୁଁ ଆମ ଘରେ ତ ଏମିତି ରୋଷେଇ କରୁନଥିଲି। ଏମିତି କିଛି ଦିନ ଗଲା ପରେ ବର୍ଷାର ପାଗ ଆସିଲା, ଆଉ ନେଇନା କହିଲା, ଆରେ ବାଃ, ଆଜି ଭଲ ପାଗ ଅଛି, ଆଉ ମୁଁ ସମସ୍ତଙ୍କ ପାଇଁ ପକୁଡ଼ି ବନେଇ ଦେବି, ଆଉ ତା ସହିତ କଚେଡ଼ି ବି, ଏହା ଖାଇ ସମସ୍ତଙ୍କ ପେଟ ଫୁଲ୍ ହୋଇଯିବ, ଆଉ କେହି ରାତ୍ରି ଭୋଜନ ଖାଇବେ ନାହିଁ, ଆଉ ମୋତେ ଛୁଟି ମିଳିଯିବ। ନେଇନା ତାପରେ ରୋଷେଇ ଘରକୁ ଗଲା, ଆଉ ସମସ୍ତଙ୍କ ପାଇଁ ପକୁଡ଼ି ତିଆରି କଲା, ଆଉ ଖାଇବା ପାଇଁ ମଧ୍ୟ କଚୁଡ଼ି ଦେଲା। ତାପରେ, ଆରେ ଭାଉଜ, ଏ କ'ଣ ବନେଇଛ, ମୁଁ ପକୁଡ଼ି ଖାଇବି ନାହିଁ, ମୋତେ ଆଳୁ ଆଉ ପନିର ତରକାରୀ ବନେଇ ଦିଅ। ଶାଶୁ କୁହେ, ଆଉ ମୋ ପାଇଁ କୋବି ତରକାରୀ ଆଉ ବାଇଗଣ ପରତା, ଆଉ ମୋ ପାଇଁ ବିମ୍ କୋବି ଆଉ ଫ୍ରାଏଡ଼୍ ରାଇସ୍, ଆଉ ମୋ ପାଇଁ ପୋଟଳ କଷା ଆଉ ଫୁଲକୋବି ତରକାରୀ, ଆଉ କ୍ଷୀରି ମଧ୍ୟ ବନେଇ ଦେବୁ। ନେଇନା କହିଲା, ହେ ଭଗବାନ, ଭାବିଥିଲି ଆଜି ବର୍ଷା ପାଗରେ ପକୁଡ଼ି ଖାଇବେ ସମସ୍ତେ ବୋଲି, କିନ୍ତୁ ନାହିଁ, ପକୁଡ଼ି ଏମାନଙ୍କୁ ହଜମ ହେଉନି ବୋଧ ହୁଏ। ତାପରେ ବିଚାରି ନେଇନା ରୋଷେଇ ଘରକୁ ଯାଇ ଦଶ ପ୍ରକାରର ତରକାରୀ ତିଆରି କରେ। ଦେଖ, ଶ୍ୱଶୁର ଘରେ ମୋର ପ୍ରଥମ ବର୍ଷା, ଆଉ ସେ ବର୍ଷାର ପାଗରେ ମୁଁ ଉପଭୋଗ କରିବା କଥା, କିନ୍ତୁ ମୁଁ ଏଠି ରୋଷେଇ କରୁଛି, ଭୁଲ ବି ମୋର, କାରଣ ପ୍ରଥମ ଦିନର ମୁଁ ସେମାନଙ୍କୁ ଭଲ ଖାଇବା ବନେଇକି ଦେଲି। ଯଦି ମୁଁ ଆଗରୁ ଜାଣିଥାନ୍ତି ଏମିତି, ତ ପ୍ରଥମ ଦିନରୁ ଲଙ୍କା ଅଧିକା ଦେଇଥାନ୍ତି, ତାପରେ ସେମାନେ ମୋତେ କହିନଥାନ୍ତି। ରାଗରେ ନେଇନା ରୋଷେଇ କରୁଥାଏ, ଆଉ ସେ ରୋଷେଇ କରୁଥିବା ବେଳେ ତା ଆଖିରେ ଗରମ ପାଣି ପଡ଼ିଯାଏ। ଆଉ ମୋ ଆଖି ଆଖି, ଏହିପରି ସେ କୌଣସି ପ୍ରକାରେ ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦେଲା। ଆଉ ରାତିରେ ଯେତେବେଳେ ସେ ଶୋଇଥିଲା, ସେତିକି ବେଳେ ତା ଆଖି ଆହୁରି ଜଳି ଉଠିଲା, ଆଉ ସେଥିପାଇଁ ସେ ଠିକ୍ରେ ଶୋଇପାରିଲା ନାହିଁ। ଆରେ ନେଇନା, ତୁମ ଆଖି ଲାଲ କେମିତି ଦେଖାଯାଉଛି,
ହଉ ମୁଁ ଆଇଡ୍ରପ୍ ପକେଇ ଦେଉଛି, ଆଉ ତୁମକୁ ଆରାମ ଲାଗିବ। ରହ ନୈନାର ଆଖିରେ ଆଇଡ୍ରପ୍ ପକେଇ ଦିଏ। ତାପରେ ନୈନାକୁ ନିଦ ଆସେ, ଆଉ ଧୀରେ ଧୀରେ ତା ଆଖି ଜଳିବାକୁ ଲାଗେ, ଆଉ ଲାଲ ହୁଏ। କିଛି ସମୟ ଗଲା ପରେ, ସବୁଦିନ 10 ତରକାରୀ ବନେଇ ମୁଁ ଅସୁବିଧାରେ ପଡ଼ୁଛି, ଆଉ ଘରେ ପନିପରିବା ମଧ୍ୟ ନାହିଁ, ଆଉ ବର୍ଷା ବି ବହୁତ ଜୋରେ ହେଉଛି। ଗୋଟେ କାମ କରେ, ଆଜି ଆଳୁର ଅଲଗା ଅଲଗା 10 ପ୍ରକାରର ତରକାରୀ ବନେଇ ଦେଉଛି। ତାପରେ ସେ ଆଳୁକୁ ନେଇ ଅଲଗା ଅଲଗା ପ୍ରକାରର ରୋଷେଇ କରେ, ଯେପରିକି ଆଳୁ କଷା, ଆଳୁଦମ ଇତ୍ୟାଦି ଜିନିଷ ବନେଇ ରଖେ। ଆଉ ତାହା ଦେଖି ତାର ଶାଶୁଘର ଲୋକ କୁହନ୍ତି, ଓହୋ କ'ଣ ବନେଇଲୁ ଆଳୁକୁ ନେଇ 10 ତରକାରୀ, ଆଉ ମୁଁ ଏହା ଖାଇବି ନାହିଁ, ତୁ ମୋ ପାଇଁ ଆଉ କ'ଣ ବନେଇ ଦେ। ନୈନା କହିଲା, କିନ୍ତୁ ମା, ଆଜି ଘରେ ପନିପରିବା ନାହିଁ, ଆଉ ବାହାରେ କାଲିଠାରୁ ପ୍ରବଳ ବର୍ଷା। ହଉ ଠିକ୍ ଅଛି ଠିକ୍ ଅଛି, କାଲିଠାରୁ କିନ୍ତୁ ତୁ ଆମକୁ 10 ପ୍ରକାରର ଖାଇବା ବନେଇକି ଦେବୁ। ଶାଶୁର କଥା ଶୁଣି ନୈନାକୁ ବହୁତ ରାଗ ଲାଗେ, କିନ୍ତୁ ସେ କିଛି କୁହେ ନାହିଁ। ସେହିପରି ଆଉ 2 ବିତିଗଲା। ତାପରେ ଦିନେ ନୈନା, ଏପଟେ ମୋ ଆଖି ବହୁତ ଦରଜ ଲାଗୁଛି, କିନ୍ତୁ ମୋ ଶାଶୁ ଘରକୁ 10 ତରକାରୀ ହେଲେ ଯାଇ ହସ୍ପିଟାଲ ମଧ୍ୟ ନେଉନାହାନ୍ତି, ଆଉ ଏମିତି ତରକାରୀ ବନେଇ ବନେଇ ମୁଁ ଭଗବାନ ପାଖକୁ କେଉଁଦିନ ଚାଲିଯିବି। ନେଇନା ଏମିତି ତରକାରୀ ବନାଉଥିଲା, କିନ୍ତୁ ତାର ଗୋଟିଏ ଆଖି ଭଲସେ ଦେଖାଯାଉନଥିବାରୁ ତାର ତରକାରୀ କେଉଁଦିନ ଜଳିଯାଉଥିଲା ତ କେଉଁଦିନ ରାଗ ବେଶୀ ଲାଗୁଥିଲା। କିନ୍ତୁ ତାର ଶ୍ୱଶୁର ଘର ଲୋକ ତାକୁ ମେଡିକାଲ ନେବା ବଦଳରେ ବହୁତ ଗାଳି ଦେଉଥିଲେ, ଆଉ 10 ପ୍ରକାରର କଥା ମଧ୍ୟ ଶୁଣାଉଥିଲେ। କିନ୍ତୁ ତାର ସ୍ୱାମୀକୁ ଏ ଦୁଃଖ ସହିପାରୁନଥିଲା, ଆଉ ସେ ହସ୍ପିଟାଲ ନେଇକି ଯାଏ, ଆଉ ଚେକଅପ୍ ମଧ୍ୟ କରେ। ତାପରେ ଡକ୍ଟର କୁହନ୍ତି, ଦେଖନ୍ତୁ ତାଙ୍କ ଆଖିରେ ଗରମ ଜିନିଷ ପଡ଼ିଛି, ସେଥିପାଇଁ ତାଙ୍କ ଆଖି ସେମିତି ଦେଖାଯାଉଛି, ଆଉ ଯଦି ତାଙ୍କୁ ଅପରେସନ୍ ନ କରିବା ତାହେଲେ ତାଙ୍କୁ ଏମିତି ଅସୁବିଧା ଭୋଗିବାକୁ ପଡ଼ିବ। ତାପରେ ସେମାନେ ଘରକୁ ଆସିଲେ, ଆଉ ସେ ଘରେ ଯେମିତି ପହଞ୍ଚିଛନ୍ତି ଠିକ୍ ସେତିକି ବେଳେ ବଡ଼ ବୋହୁ କହେ, ଶୁଣ ଆଜି ତ ତୁମେ ବେକାର ତରକାରୀ କରିଛ, ଆଉ ଶୁଣ କାଲି ଯେମିତି ଏମିତି ନ ହୁଏ, କାରଣ ମୋ ମା ଘର ଆସୁଛନ୍ତି। ଏହା ଶୁଣି ରୋହନ କୁହେ, ଚୁପ୍ କର, ଆଉ ଯିଏ 10 ପ୍ରକାରର ଖାଇବା ଚାହୁଁଛି ସେ ନିଜେ କରିବ। ଆଉ ଶୁଣ, ଆଜିଠାରୁ ଘରେ ଜଣେ ରୋଷେଇ କରିବ ନାହିଁ, ସମସ୍ତେ ରୋଷେଇ କରିବ। ଆଉ ତୁମେ ଜାଣିଛ ଗରମ ତେଲ ପଡ଼ିବାରୁ ତାଙ୍କ ଆଖି ଅଧା ଖରାପ ହୋଇଗଲାଣି, ତୁମେ ବା କ'ଣ ଜାଣିବ, ତୁମକୁ ତ ଖାଲି 10 ପ୍ରକାରର ଖାଇବା ଦରକାର। ତାପରେ ତାର ସ୍ୱାମୀ ତା ପରଦିନ ଅପରେସନ୍ କରିବାକୁ ଗଲା, ଆଉ ନେଇନାକୁ ଭଲ ଦେଖାଗଲା ମଧ୍ୟ, ଆଉ ସେ ଭଲ ହୋଇଗଲା। ଆଉ 3 ପରେ ଯେତେବେଳେ ସେ ଘରକୁ ଆସେ, ଠିକ୍ ସେତିକି ବେଳେ ତା ଶାଶୁ କୁହେ, ମୋତେ କ୍ଷମା କରିଦେ ବୋହୁ, ଆଉ ତୁ ଆସିବା ଆଗରୁ ଆମେ ଚାକରାଣୀ ରଖିଥିଲୁ, ଆଉ ସେ ବି 10 ତରକାରୀ ପାଇଁ ଚାଲିଗଲା, ଆଉ ସେ ଗଲା ପରେ ଆମେ ସମସ୍ତେ ମିଶିକି ରୋଷେଇ କରୁଥିଲୁ, ଆଉ ତୁ ଆସିବା ପରେ ସବୁ ରୋଷେଇ ଦାୟିତ୍ୱ ତୋତେ ଦେଇଦେଲୁ। ବର୍ତ୍ତମାନ ଆମେ ବୁଝିସାରିଛୁ, ଆମେ ସମସ୍ତେ ରୋଷେଇ କରିବୁ, ଆଉ 10 ପ୍ରକାରର ତରକାରୀ ନୁହଁ, ଏବେ ଘରେ 2 ପ୍ରକାରର ରୋଷେଇ ତିଆରି ହେବ। ଶାଶୁର କଥା ଶୁଣି ନେଇନା ଖୁସି ହୋଇଗଲା, ଆଉ ତାପରେ ସେ ମଧ୍ୟ ସେମାନଙ୍କ ସହ ମିଳିମିଶି ରହିଲା।